ନା, ଆମର ଆଗରୁ ଯୋଉ ସରକାର ଥିଲେ ସେ ଶୁଣିଥିଲେ। ଆଉ ଏବେ ଯୋଉ ଡବଲ ଇଞ୍ଜିନ ସରକାର ହେଲେ, ସିଏ ତ କହୁଛନ୍ତି ଆଶା କିଏ ଆମେ ଜାଣିନୁ। ଆମକୁ ଲଲିପପ୍ ଦେଲା ଭଳିଆ ଆମକୁ ଦିନ ମଜୁରିଆ ଭାବରେ ଆମକୁ କାମ କରାଉଛନ୍ତି, ଖଟଉଛନ୍ତି। ଆମର ମାସିକ ଦରମା ବୃଦ୍ଧି କରିକି 26,000 କରାଯାଉ, ପେନସନ ଭୁକ୍ତ କରାଯାଉ, 10,000 ଟଙ୍କା କରାଯାଉ ଆଉ ମୃତ୍ୟୁହାର 10 ଲକ୍ଷ ଟଙ୍କା କରାଯାଉ। ଆମକୁ ଆଶା ୱାର୍କରର ମାନ୍ୟତା ପ୍ରଦାନ ବୋଲି କରାଯାଉ। ଏହି ଦୃଶ୍ୟରେ ତ ଆପଣମାନେ ନିହାତି ଭଲ ଭାବରେ ଦେଖିପାରୁଥିବେ, ଏ ହେଉଛନ୍ତି ଯେତେ ଆଶାକର୍ମୀ ମା ମାଉସୀ ମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ସେ କଣ ଚିତ୍କାର କରି କହୁଛନ୍ତି, ଯେତେବେଳେ ବିଗତ ଦିନର ସରକାର ଆମର ଦାବିକୁ ପୂରଣ କରିବା ପାଇଁ ଶୁଣିଥିଲା, କିନ୍ତୁ ଆଜି ଶେଷରେ ଏଇ ବିଜେପି ସରକାର ଆମର କଥା ଶୁଣୁନାହିଁ। ଯଦି ଆପଣଙ୍କର କଥା ବିଗତ ଦିନର 24 ବର୍ଷର ସରକାର ଶୁଣିଥିଲା, ତାହେଲେ କାହିଁକି ସ୍ଥାୟୀ ନିଯୁକ୍ତି ଦେବା ସହିତ କାହିଁକି ଆପଣଙ୍କର ଦରମାକୁ ବୃଦ୍ଧି କରିନଥିଲା? ଆଉ ଆଜି ଆପଣ ଯେତେବେଳେ କଥା ନିଜ ପାଟିରେ କହୁଛନ୍ତି, ବିଗତ ଦିନର ସରକାର ଆମର କଥା ଶୁଣିଥିଲା ବା ଆମର ଦାବି ଶୁଣିଥିଲା, ଶେଷରେ ଯଦି ତମର ଦାବି ସେ ପୂର୍ବତନ ସରକାର ଶୁଣିଥିଲା, ଆଜି କାହିଁକି ବିଜେପି ଦଳକୁ ଆପଣ ଟାର୍ଗେଟ କରି କହୁଛନ୍ତି କି ଆମର ଦରମା 26,000 ହଉ ଆଉ ଆମର ଯାହାକି ଇନ୍ସୁରାନ୍ସ 10 ଲକ୍ଷ ମଧ୍ୟ ହଉ, ଯାହାକି ଆଶାକର୍ମୀଙ୍କ ମାଧ୍ୟମରେ ଆମର ସ୍ଥାୟୀ ନିଯୁକ୍ତି ହେବା ସହିତ ନାଁ ବି ମଧ୍ୟ ହଉ? କାହିଁକି କହୁଛନ୍ତି ଆପଣ? କିନ୍ତୁ ସେ କଥା କହୁନାହାନ୍ତି, ବିଗତ ଦିନର ସରକାର ଆପଣଙ୍କୁ ଉଦ୍ଘାଟନ କରିବା ସହିତ ଆଉ ଆପଣଙ୍କୁ ଆଶା ମାନଙ୍କୁ କୌଣସି ଏମିତି ସୁବିଧାଜନକ ବା ଏମିତି କୌଣସି ଦରମା ବଢ଼େଇ ନଥିଲା। ଶେଷରେ ଆଜି ନୂଆ ସରକାର ଯେତେବେଳେ ଆସିଛି, ଆପଣମାନେ ବହୁତ କିଛି ଆସି ଆଜି ବହୁତ ଧାରଣା ଦେବା ସହିତ କହୁଛନ୍ତି ନା ବିଗତ ଦିନର ସରକାର ଶୁଣିଥିଲା, ବର୍ତ୍ତମାନ ସରକାର ଶୁଣି ନାହିଁ। ଆମେ ମାନୁଛୁ, ଆପଣ ବହୁତ ମେହନତ କରନ୍ତି, ବହୁତ କିଛି କଷ୍ଟ କରିଛନ୍ତି। ସମସ୍ତ ସରକାର ନିହାତି ଭାବରେ ଶୁଣିବା ଦରକାର ବା ଆପଣଙ୍କ ଦାବି ପୂରଣ ହେବା ନିହାତି ଦରକାର। କିନ୍ତୁ ବିଗତ ଦିନର 24 ବର୍ଷର ସରକାର ଯେତେବେଳେ ଆପଣଙ୍କ କିଛି କରିପାରିଲା ନାହିଁ, ବର୍ତ୍ତମାନ ସରକାର ଯେତେବେଳେ ଆସିଛି, ତାକୁ ବି ମଧ୍ୟ ସମୟ ଲାଗିବ। ଆଉ ସମୟ ସହିତ ନିହାତି ଭାବରେ ଆପଣଙ୍କ ସ୍ଥାୟୀ ନିଯୁକ୍ତି ହେବା ସହିତ ଆପଣଙ୍କ ଦାବି ମଧ୍ୟ ପୂରଣ ହେବା ପାଇଁ ଆମେ ଆଶା କରିଛୁ। ଆଉ ଆମେ ବି ହୃଦୟରୁ ଆମେ କହୁଛୁ, ବିଗତ ଦିନର ସରକାର ଯୋଉ କାମକୁ କରିପାରି ନାହିଁ, ବିଜେପି ସରକାର କରିବାକୁ ଆମେ ଅନୁରୋଧ କରୁଛୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି କିଛି ଛୋଟ ଭାଇ ଭୁଲ କହିଛି, ହୃଦୟରୁ କ୍ଷମା କରିଦିଅନ୍ତୁ। ଜୟ ଜଗନ୍ନାଥ।